ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଏବେ ମୁଁ ଅଛି ଅଲରେଡ଼ି ମୋ ଶାଶୁଙ୍କ ଘରେ ଆଉ ମୁଁ ଏବେ ଗାଁକୁ ଯେହେତୁ ଆସିଛି, ଏବେ ମୋ ଆଲମାରିଟାକୁ ମୁଁ ଅର୍ଗାନାଇଜ୍ କରି ରଖିବାକୁ ଯାଉଥିଲି, ତ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୁଁ 2-3 ଦିନର ରେଗୁଲାର ଭିଡ଼ିଓ ନିହାତି ଏବେ ସୁଟିଂ କରି ରଖିଛି, କିନ୍ତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଜାଗା ସକାଶେ ଜମା ସେୟାର କରି ହେଉନି, ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଆପଣମାନଙ୍କୁ କିଛି ମୋର କଟନ୍ ଶାଢ଼ୀ ଦେଖେଇବି, ତା ସହିତ ମୋ ଆଲମାରି ଅର୍ଗାନାଇଜ୍ର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। କହିବେ କେମିତି ଲାଗୁଛି, କ'ଣ ହେଉଛି, ଆଉ ନିହାତି ଭାବରେ ଦେଖିବେ। ଦେଖନ୍ତୁ, ଯେହେତୁ ଆମେ ଏଠି ରହୁନୁ, ମୋର ଏମିତି ପୁରା ଆଲମାରି ପୁରା ଗନ୍ଧିଆ ହେଇକି ପଡ଼ିଛି। ମାନେ ଯେମିତି ଯାହା ଜିନିଷ ପୁରେଇ ଦେବା କଥା, ମୁଁ ଏମିତି ପୁରେଇକି ରଖିନେଇଛି। ଆଉ ଏଠି କଟନ୍ ଶାଢ଼ୀ ଥୁଆ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମୋର କ'ଣ କ'ଣ ଶାଢ଼ୀ ଏଠି ରଖିଛି କଟନ୍ ଶାଢ଼ୀ, ଆଉ ମୁଁ କ'ଣ କ'ଣ ଡେଲି ୟୁଜ୍ ଶାଢ଼ୀ। ଏଇଟା କେବଳ ଡେଲି ୟୁଜ୍ ଶାଢ଼ୀ। ଦେଖନ୍ତୁ କେମିତି କ'ଣ ରଖିଛି। ହାଏ, ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୋତେ ମାନେ ମୋ ଶାଶୁ ମା' ମୋତେ ଦେଇଥିଲେ, ତାଙ୍କୁ ତାଙ୍କ ଝିଅ ଦେଇଥିଲେ। ସେମିତି 3ଟା ଦେଇଥିଲେ, ତ ମୋତେ ସେ ଏଇଟା ଦେଇ ଦେଇଥିଲେ। ଆଉ କେମିତି ହେଇଛି ଆପଣମାନେ କହିବେ। ତା ସହିତ ଏଇଟା ଗୋଟେ ଶାଢ଼ୀ। ଏଇଟା ଯେଉଁ ମାଣବସା ଗୁରୁବାର ପିନ୍ଧନ୍ତି, ଏବେ ତ ସୁଦଶା ବ୍ରତ ଗଲା, ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି। ତ ଏଇଟା ଗୋଟେ କଟନ୍ ଶାଢ଼ୀ। ତାପରେ ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ମୁଁ ଏ ବର୍ଷ ରଜକୁ ଯେହେତୁ ଗାଁରେ ଥିଲି, ତ ଏ ଶାଢ଼ୀଟା ମୁଁ ନୂଆ ପିନ୍ଧିଥିଲି। ଆକ୍ଚୁଆଲି ମୋ ଶାଢ଼ୀକି ବହୁତ ଦିନ ଲେଖାଏଁ ରଖା ହୁଏ, ଯେଉଁଟାକି ମୁଁ ମୋ ଶାଢ଼ୀ ସବୁ ଭଲ ଥାଏ, ମାନେ ବହୁତ ଶାଢ଼ୀ ବହୁତ ଭଲ ଥାଏ। ଏଇ ଏ ଶାଢ଼ୀଟା ମୁଁ ଯେଉଁ ପିନ୍ଧିଛି, ଏଇଟା ମୋର ମିନିମମ୍ ହେଇଗଲାଣି 5 ଇୟର୍ସର ଶାଢ଼ୀ, 5-6 ଇୟର୍ସ ଶାଢ଼ୀ, କିନ୍ତୁ କଲର୍ ସେମିତି ଅଛି, ବହୁତ ଭଲ ଅଛି। ମୁଁ ଘରେ ମାନେ ବାହାରେ ଶୁଖାଏ, କେବେ ଖରାରେ ଶୁଖାଏନି ଶାଢ଼ୀ, ସେଥିପାଇଁ ମୋ ଶାଢ଼ୀ ସବୁ ବହୁତ ଭଲ ରହେ। ଏଇଟା ଗୋଟେ ଶାଢ଼ୀ। ଏଇଟା ବି ମୋର 3 ବର୍ଷ ତଳର ଶାଢ଼ୀ। ଏଇଟା ରଜକୁ ମୁଁ କରିଥିଲି, ରଜକୁ ଏଇଟା ପିନ୍ଧିଥିଲି। ଆକ୍ଚୁଆଲି ମୁଁ ସବୁ ବର୍ଷ ରଜକୁ ହିଁ ଶାଢ଼ୀ ଏଠି ପିନ୍ଧେ, ତ ମୋର ଶାଢ଼ୀ ବହୁତ ହେଇଯାଏ। ତାପରେ ଏଇଟା ଗୋଟେ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋର ଯେଉଁ ସାବିତ୍ରୀ କି ପତିଦେବ ଗିଫ୍ଟ କରିଥିଲେ। ତ ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏଇଟା ବି ଗୋଟେ ଶାଢ଼ୀ। ଏଇଟା ବି ମୋତେ ଜଣେ ଜଣଙ୍କ ଝିଅର ବର୍ଥଡ଼େ ଥିଲା, ତ ତାଙ୍କ ଘରକୁ ଯାଇଥିଲି, ସେ ମୋତେ ଏଇ କଟନ୍ ଶାଢ଼ୀଟା ଗିଫ୍ଟ କରିଥିଲେ। ତ ମୁଁ ଏ ଶାଢ଼ୀଟା ବି ଗୋଟେ ବର୍ଷ ସାବିତ୍ରୀକି ହିଁ ପିନ୍ଧିଥିଲି। ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏଇଟା ବି ମୋର ଗୋଟେ ବର୍ଷ ରଜକୁ। ଏଇଟା ଏମିତି ରଖା ହେଇଯାଇଛି, ତ ସେଥିପାଇଁ ଜାକି ଜୁକି ହେଇଯାଇଛି। ଏଇଟା ବି ଗୋଟେ ମୋର କଟନ୍ ଶାଢ଼ୀ। ତା ସହିତ ଏଇଟା ଗୋଟେ ଶାଢ଼ୀ। ଏଇଟା ବ୍ଲାକ୍ ଏମିତି ମଲ୍ଟି କଲର୍ ଅଛି, ତ ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏଇଟା ବି ମୁଁ ଗୋଟେ ବର୍ଷ, ଏଇଟା ଶାଶୁ ମା ଦେଇଥିଲେ। ଏଇଟା ବି ମୋର ଗୋଟେ କଟନ୍ ଶାଢ଼ୀ। ଦେଖନ୍ତୁ, ଏ ବର୍ଷ ହୋଲିକି ମୁଁ ଏ ଶାଢ଼ୀଟା ପିନ୍ଧି ଦେଇଥିଲି, ତ ସେଥିପାଇଁ ମୋର କିଛି କିଛି କଲର୍ ଲାଗିଯାଇଛି। ମୁଁ ଏଠି ଗାଁରେ ଥିଲି, ତ ପିନ୍ଧି ଦେଇଥିଲି, ହୋଲି କଲର୍ ଲାଗିଯାଇଛି। ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ସବୁ ଶାଢ଼ୀ ଠାରୁ ମୋର ଫେଭରାଇଟ୍ ଶାଢ଼ୀ ଏଇଟା। ଏଇଟା ଆଉ ଗୋଟେ ଶାଢ଼ୀ ଅଛି, ଦେଖେଇବି। ଏ ଶାଢ଼ୀଟା ଆମ ସାନ ଖୁଡ଼ି ଶାଶୁଙ୍କର। ମୁଁ ମୋ ଘରର ଟୁର୍ ଦେବି, ଯଦି ଦେବି ଆପଣ ଦେଖିପାରିବେ। ଆମ ସାନ ଖୁଡ଼ି ଶାଶୁ ତାଙ୍କ ଘର ଯେବେ ପ୍ରତିଷ୍ଠା କରିଥିଲେ, ସେଇ କଟନ୍ ଶାଢ଼ୀଟା ମୋ ପାଇଁ କରିଥିଲେ। ତ ମୋତେ ବି ଏ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ମୋର ଗୋଟେ ଫେଭରାଇଟ୍ ଶାଢ଼ୀ। ତା ସହିତ ଏଇଟା ବି ମୋର ଗୋଟେ ଫେଭରାଇଟ୍ କଟନ୍ ଶାଢ଼ୀ। ଏଇଟା ଗୋଟେ ବର୍ଷ ମୁଁ ବାଲି ତୃତୀୟାକୁ ଆଣିଥିଲି। ଯେମିତି ଆମର ଓଡ଼ି ବ୍ରାହ୍ମଣ ଘର ମାନଙ୍କରେ ଯେମିତି କୁହେ ବାଲି ତୃତୀୟା ଓଷା ଥାଏ, ତ ବାଲି ତୃତୀୟାକୁ ନନା ପଇସା ଦେଇଥିଲେ, ମୁଁ ଏଇ ଶାଢ଼ୀଟା ହିଁ କିଣିଥିଲି। ଏଇଟା ଏଇଟା ମୋ ମଝିଆ ଖୁଡ଼ି ଶାଶୁ ମୋତେ ଦେଇଥିଲେ। ଆକ୍ଚୁଆଲି ତାଙ୍କ ପୁଅର ବ୍ରତଘର ହେଇଥିଲା, ବ୍ରତଘରକୁ ସେ ମୋତେ ଏ ଶାଢ଼ୀଟା ଗିଫ୍ଟ କରିଥିଲେ। ଏ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗେ, କିନ୍ତୁ ବହୁତ ୱେଟ୍ ଲାଗେ ଏଇ ଲେସ୍ ସକାଶେ, ମୁଁ ସେଥିପାଇଁ ଟିକେ କମ୍ ପିନ୍ଧେ ଏ ଶାଢ଼ୀଟାକୁ। ଏଇଟା ବି କଟନ୍ ଶାଢ଼ୀ। ଏଇଟା ବି ଗୋଟେ ମୋର ଶାଢ଼ୀ। ଏଇଟା ବି ମୋତେ ବୋଉ ଗିଫ୍ଟ କରିଥିଲେ ଏ ଶାଢ଼ୀଟା। ଏଇଟା ଏଇଟା ବି ଗୋଟେ ମାନେ କଟନ୍ ଶାଢ଼ୀ। ଏ ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ମୋତେ ଦଶହରାକୁ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି ଗାଁରେ। ଏଇଟା ବି ମୋତେ ସାନ ଖୁଡ଼ି ଶାଶୁ ହିଁ ଗିଫ୍ଟ କରିଥିଲେ ବି। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ବି ଗୋଟେ କଟନ୍ ଶାଢ଼ୀ। ଏଇଟା ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଆମ ଘରୁ ଆଣିଥିଲି। ମୁଁ ଆକ୍ଚୁଆଲି ଆମ ଘରୁ ଯେଉଁ ଶାଢ଼ୀ, ଏଇଟା ବି ମୁଁ ଆମ ଘରୁ ଆଣିଥିଲି। ଆଉ ଗୋଟେ ଶାଢ଼ୀ ବି ଘରକୁ ଆଣିଥିଲି। ମୁଁ ଘରୁ କଟନ୍ ଶାଢ଼ୀ ଆଣେନି, କାହିଁକିନା ମୋତେ ଏଠି ବହୁତ ଗିଫ୍ଟ ମିଳିଯାଏ କଟନ୍ ଶାଢ଼ୀ ଉପରେ, ତ ମୁଁ ସେଥିପାଇଁ ଘରୁ କଟନ୍ ଶାଢ଼ୀ ଆଣେନି। ଯାହା ପଇସା ଆଣେ ଡ୍ରେସ୍ କିମ୍ବା ଫ୍ୟାନ୍ସି ଶାଢ଼ୀ କିମ୍ବା ନାଇଟ୍, ଯେଉଁଟା ମୁଁ ରେଗୁଲାର ପିନ୍ଧେ ସେଇଟା ହିଁ ମୁଁ କିଣିଦିଏ। ଆଉ କଟନ୍ ଶାଢ଼ୀ ମୋତେ ଏଠି ବହୁତ ଗିଫ୍ଟ ମିଳିଯାଏ। ଏଇଟା ମୁଁ ଘରୁ ଆଣିଥିଲି। ଏଇଟା ଗୋଟେ ମୋର ଶାଢ଼ୀ। ଏଇଟା ଏଇଟା ଆକ୍ଚୁଆଲି ଏମିତି ଦେଖାହେଉଛି, ଏଇଟା ପିନ୍ଧିଲେ ବହୁତ ଭଲ ଆସେ, ଦେଖନ୍ତୁ। ଆଉ ଏଇଟା ଶୀତ ଦିନ ହିଁ କେବଳ ପିନ୍ଧି ହୁଏ, କାହିଁକିନା ଖରାଦିନେ ବହୁତ ଗରମ ହୁଏ। କଟନ୍ ମିଶା ଯେଉଁ କୁହନ୍ତି ନା, ସେଇ ଟାଇପ୍ ପୁରା ଶାଢ଼ୀ। ମୁଁ ଏଇଟା ଗାଁରେ ଶୀତ ଦିନେ ହିଁ ପିନ୍ଧେ। ଆଉ ଗୋଟେ ଏଇଟା, ଏଇଟା ବି ମୁଁ ସେଇଟା ଶୀତ ଦିନେ ହିଁ ପିନ୍ଧେ। ଏଇଟା ବି ବହୁତ ଗରମ ହୁଏ, ଏମିତି ମିଶା ଟାଇପ୍ର ଯେଉଁ ଶାଢ଼ୀ କୁହନ୍ତି, ଏଇଟା ବି ସେଇଆ। ତାପରେ ଏଇଟା ବି ମୋର ଗୋଟେ କଟନ୍ ଶାଢ଼ୀ, ଯେଉଁଟାକି ଏଇଟା ବି ମୋତେ ଫେଭରେଟ୍ ଶାଢ଼ୀ। ଏଇଟା ବି ମୁଁ ଆମ ଘରୁ ହିଁ ଆଣିଥିଲି। ଏମିତି କିଛି କିଛି ଶାଢ଼ୀ କଲେକ୍ସନ୍ ମୋ ପାଖରେ ଅଛି। ତ ଆପଣମାନେ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଏଠି ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଅପଲୋଡ଼ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଏତିକି ହିଁ ଦେଖାଇ ଦେଉଛି। ଆଉ ସେକେଣ୍ଡ ଭିଡ଼ିଓରେ ମୋର ଆସିବ ଆଲମାରି ଅର୍ଗାନାଇଜ୍ ଭିଡ଼ିଓ, ନିହାତି ଭାବରେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ।